ସଂଖ୍ୟା କେତେ, ତା ଗୁଣ କଣ, ସବୁ ଜିନିଷ ଦେଖିବା, କୋଉ ମେଟାଲରେ ତିଆରି, କଣ ଗୁଣ କଣ, ସବୁଗୁଡା ଦେଖା କରିକି ଗୋଟେ, ଯାହା ଆଇନ ମନ୍ତ୍ରୀ କହୁଥିଲେ ଗୋଟେ ଡିଜିଟାଲ ଡାଇରେକ୍ଟରୀ କରିବେ ଯେଉଁଥିରେ କି ତାର ଡିଟେଲ୍ସ ଥିବ ପୁରା ଦିନ ତମାମ। ଆଜି ଏ ଯୋଉ ରତ୍ନ ଭଣ୍ଡାର ଖୋଲିବାକୁ ନେଇକି ପ୍ରକ୍ରିୟା ଥିଲା, କହିବାକୁ ଗଲେ ଗୋଟେ ପ୍ରକାର ସଫଳ ହେଇଛି। ଏବଂ ଯୋଉ ପ୍ରଥମ ଏସ୍ଓପି ରହିଥିଲା ଯେ ରକ୍ତ ଭଣ୍ଡାର ଚାବି ଖୋଲାଯିବ, ଏବଂ ଆଜି ତାହା ସମ୍ପନ୍ନ ହୋଇଛି। ତେବେ ଯିଏ ତଦାରଖ କମିଟିର ସଦସ୍ୟ ରହିଥିଲେ ଶ୍ରୀ ବିକେ ମହାନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା ସାର୍, କଣ ପୁରା ପ୍ରକ୍ରିୟା ଥିଲା, ରକ୍ତ ଭଣ୍ଡାର ତାଲା ଖୋଲିବ ବା ତାଲା ଭାଙ୍ଗି ଦିଆଯିବ, ଏସ୍ଓପିରେ ପୂର୍ବରୁ ନିଶ୍ଚିନ୍ତ ଭାବରେ ରହିଥିଲା, କିନ୍ତୁ ବଡ ପ୍ରସଙ୍ଗ ହେଉଛି ପ୍ରକ୍ରିୟା କେମିତି ଥିଲା ସାର୍? ପ୍ରକ୍ରିୟାରେ ଯାହା ଏସ୍ଓପିରେ ଥିଲା ତାକୁ ପ୍ରତିଟି ୱାର୍ଡ ପ୍ରତିଟି ଅକ୍ଷର ଅନୁସାରେ ପାଳନ କରାହେଇଛି। ଏସ୍ଓପିରେ ଯାହା ଥିଲା, ଏସ୍ଓପି ବିଷୟରେ ଆପଣମାନଙ୍କୁ ଆଗରୁ ମାନ୍ୟବର ଆଇନ ମନ୍ତ୍ରୀ କହିସାରିଛନ୍ତି, ଆମର ଚେୟାରମ୍ୟାନ୍ କହିସାରିଛନ୍ତି, ସମସ୍ତେ କହିସାରିଛନ୍ତି, ତେଣୁ ଏସ୍ଓପି ଥିରେ ଆପଣମାନେ ଅବଗତ ଅଛନ୍ତି, ତେଣୁ ଏଇଟା ହେଇଯିବ, କିଛି ଅସୁବିଧା ନାହିଁ। ସାର୍, ସାର୍, ଯେହେତୁ କୁହାଯାଉଛି ଯେ ବାହାର ରତ୍ନଭଣ୍ଡାର ପ୍ରଥମେ ଆପଣ ଖୋଲିଥିଲେ, ଏବଂ ବାହାର ରତ୍ନଭଣ୍ଡାର ଉନ୍ମୁକ୍ତ ବୋଧ ହୁଏ ଥିଲା, ଏବଂ ବାହାର ରତ୍ନଭଣ୍ଡାରର ଯେଉଁ ପ୍ରକ୍ରିୟା ରହିଥିଲା ଯେ ତାର ଯେଉଁ ରତ୍ନ ଗୁଡ଼ିକ ଥିଲା ତାକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ଆଜ୍ଞା, ଏସ୍ଓପି ଯାହା ଯାହା ଏସ୍ଓପିରେ ଥିଲା ସେହି ଅନୁସାରେ ହେଇଛି। ସେହି ଅନୁସାରେ ଆମର ମାନବର ଅଧ୍ୟକ୍ଷ ସିଂହଦ୍ୱାର ପାଖରେ ଅତି ପ୍ରାଞ୍ଜଳ ଭାବରେ ସେଇଟାକୁ ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି ବା ବିବରଣୀ ଦେଇଛନ୍ତି, ଆଉ ତା ଉପରେ ଆଉ ଅଧିକା ପଚାରିବାର କ'ଣ ଅଛି? ସାର୍, ଗୋଟେ କଥା କୁହାଯାଇପାରିବ ଯେ ଭିତର ରକ୍ତଭଣ୍ଡାର ତାଲା ଯାହା ହେଲେ ଖୋଲିଛି, ତା ଭିତରକୁ କମିଟି ଯାଇଥିଲା ନା ନାହିଁ, ଆପଣ ଯାଇଥିଲେ ନା ନାହିଁ? ଆପଣ କ'ଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଯାଇଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଯାଇଛନ୍ତି, ପ୍ରାଥମିକ ଭାବରେ ଯାହା ଦେଖିଛନ୍ତି ତାକୁ ତା ପରବର୍ତ୍ତୀ ଷ୍ଟେପ୍ଟା ପରେ ନେବେ। କାରଣ ପ୍ରଥମ ଆମର ଫାଷ୍ଟ ଥିଲା ଯେ ସବୁ ନୀତିକାନ୍ତି ଚାଲୁ ରହୁ, ଦର୍ଶକ ସେବା ଭକ୍ତମାନଙ୍କର ସେବା ଚାଲୁ ରହୁ, ଏଇସବୁ ଜିନିଷ କେମିତି ହବ, ଯେଉଁ ନୀତି ଦୁନିଆ ଯେତିକି ଯାହା ଦରକାର ତାକୁ ୱାର୍ ଫୁଟିଙ୍ଗରେ ସେଇଟାକୁ ପ୍ରଥମେ ନେଇକି ଆଉ ଗୋଟେ ସୁରକ୍ଷିତ ସ୍ଥାନରେ ରଖିକି ତାକୁ ୟୁଜ୍ କରିବାକୁ ଆଲାଉ କରିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେଇଟା ହେଇଗଲା। ତାପରେ ସେକେଣ୍ଡଟା ଖୋଲି ଦେଇକି ହେଲା, କିନ୍ତୁ ଆପଣ ଜାଣନ୍ତି ଯେ ବାହାର ଜିନିଷର ସବୁ ଜିନିଷର ହିସାବ କିତାବ ଅଛି, କାରଣ ସେଇଟା ଦୈନନ୍ଦିନ ବ୍ୟବହାର ହେଉଛି। ଆଜ୍ଞା, ଭିତର ଜିନିଷର ହିସାବ କିତାବ ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ଅଛି, ଆଜ୍ଞା, ଆଶା ଆଶଙ୍କାରେ ଅଛି, ସନ୍ଦେହରେ ଅଛି, ତେଣୁ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ତାର ଗଣତି ଗଣତି କଲା ପରେ ସେ ବିଷୟରେ ଦେବେ। ଆଉ ଗୋଟେ ସେକେଣ୍ଡ ଆସ୍ପେକ୍ଟ ହେଉଛି ଯେଉଁଟାକି ରିପେୟାର ମରାମତି, ମରାମତିଟା କେମିତି ହବ ସେଇଟା ହେଉଛି ଡୋମେନ୍ ଅଫ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ସେମାନେ ସର୍ଭେ କରିବେ, ଆକଳନ କରିବେ, ଏଷ୍ଟିମେଟ୍ କରିବେ କ'ଣ ଦରକାର, କେଉଁ ଟେକ୍ନୋଲୋଜି ଲାଭପ୍ରଦ ହେବ ତାକୁ ଭାବିବେ, ତାର ଉପରେ ଏଷ୍ଟିମେଟ୍ କରିବେ, ତାପରେ କାର୍ଯ୍ୟ ଆରମ୍ଭ କରିବେ, କାର୍ଯ୍ୟ ଶେଷ କରିବେ। ତେଣୁ ସେଇଟା ଟେକ୍ନିକାଲ ଡୋମେନ୍ଟା, ଇଞ୍ଜିନିୟରିଂ ଡୋମେନ୍ଟା, ଡାକ୍ତର ହେଇକି ମୁଁ ଇଞ୍ଜିନିୟରିଂ ବିଷୟରେ କହିବି ମାନେ ତାର ଅର୍ଥ କ'ଣ, ସେ ବିଷୟରେ ପଚାରୁଛନ୍ତି, ଯାହା ପଚାରୁଛନ୍ତି ଆପଣ ସେଇଟା ମାଙ୍କଡ଼ ହାତରେ ଶାଳଗ୍ରାମ ଭଳିଆ ମୁଁ ଯାହା କହିବି ସେଇଟା ସେଇ ବି। ସାର୍, 4 ଘଣ୍ଟାର ପୁରା ତା ଭିତରେ ବିତେଇଥିଲେ, ଗତଥର ଯୋଉ କମିଟି ଯାଇଥିଲା 15 ମିନିଟ୍ରେ ଫେରି ଆସିଥିଲେ, ଯେହେତୁ 4 ଘଣ୍ଟା ରହିଥିଲେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସୁକତା ଥିଲା ଯେ କିଛି ନା କିଛି ତ ଅଗ୍ରସର ହେଇଛି, ଏବଂ କ'ଣ ସବୁ ସାର୍ ଆକଳନ କରାଗଲା ସେଇଟା କ'ଣ ସୋ କରୁଛି? ଆନ୍ତରିକତା, ଆଜ୍ଞା, ସିନ୍ସିୟରିଟି, କେତେ ଦୂର ଆମର ଆନ୍ତରିକତା ଥିଲା, କେତେ ଦୂର ଆମେ ସିନ୍ସିୟର ଥିଲୁ ଟୁ ଡୁ ଆୱାର ଜବ୍, ତେଣୁ ସେ ଅନୁସାରେ ସେଟା ସମୟ ସାପେକ୍ଷ ହେଲା। ସାର୍, ଆଗକୁ କ'ଣ ପ୍ରକ୍ରିୟା ରହିବ? ଆଗରୁ ଯାହା ଯାହା ଏସ୍ଓପିରେ ଅଛି ସେଇଆ ପ୍ରକ୍ରିୟା, ଏଟା ଉଦ୍ଦେଶ୍ୟ ହେଉଛି ଯେ ସବୁ ଜିନିଷ ଗଣତି କରି ହିସାବ ନିକାଶ କରିକି ରଖିବା, ସଂଖ୍ୟା କେତେ, ତା ଗୁଣ କ'ଣ, ସବୁ ଜିନିଷ ଦେଖିବା, କେଉଁ ମେଟାଲରେ ତିଆରି, କ'ଣ ଗୁଣ କ'ଣ, ସବୁଗୁଡ଼ା ଦେଖା କରିକି ଗୋଟେ, ଯାହା ଆଇନ ମନ୍ତ୍ରୀ କହୁଥିଲେ ଗୋଟେ ଡିଜିଟାଲ ଡାଇରେକ୍ଟରୀ କରିବେ ଯେଉଁଥିରେ କି ତାର ଡିଟେଲ୍ସ ଥିବ, ଯେଉଁଟାକି ଭବିଷ୍ୟତ ପାଇଁ କି ରେଫରେନ୍ସ ହେବ। ଆଜ୍ଞା, ଥରେ ଗୋଟେ ରେଫରେନ୍ସ ବା ଡିଜିଟାଲ ରେଫରେନ୍ସ ହେଇଗଲେ ପରବର୍ତ୍ତୀ ଆକଳନ ଗୁଡ଼ାକ ବହୁତ ଇଜି ହେଇଯିବ। ସାର୍, କ'ଣ ମାନେ କେବେ କେବେ ସିଫ୍ଟିଂ କରାଯିବ ବୋଲି ଅନୁମାନ କରାଯାଇପାରିବ ଯେ ଏହା ଭିତରେ କିଛି ଖବର ଆସିବ, ଏଇ 8-10 ଦିନ ଭିତରେ ନା ଅଧିକ ସମୟ ଲାଗିପାରେ? ପ୍ରଭୁ ଜଗନ୍ନାଥ ଚାହିଁଲେ 4 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେଇକି 14 ତାରିଖ ଦିନ ଖୋଲା ହେଇକି ଏଇ ସ୍ଟେଜରେ ପହଞ୍ଚିଲୁ। ଆଜ୍ଞା, ମାତ୍ର 8 ଦିନ ସମୟ, 10 ଦିନ ସମୟରେ, ତେଣୁ କାହିଁ ଭାବୁଛେ ଯେ ଏଇଟା ଡେରି ହବ? ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ତରିକତା ସରକାରଙ୍କର ଅଛି,
ଆଡମିନିଷ୍ଟ୍ରେସନ ପ୍ରଶାସନ ଅଛି, କମିଟିର ଅଛି, ଆନ୍ତରିକତା ଅଛି, ସିନ୍ସିୟରିଟି ଅଛି, ସେମାନେ ନିଜ କାମଟାକୁ ସୁଚାରୁ ରୂପେ ତୁଲାଇବାକୁ ନିଶ୍ଚୟ ଚେଷ୍ଟା କରିବେ। ବାହାର ରତ୍ନଭଣ୍ଡାର ଜିନିଷ ଗୁଡ଼ିକ ଏ ନୂଆ ସିନ୍ଦୁକରେ ରଖାଯାଇଛି, ପୁରୁଣା ସିନ୍ଦୁକ ଗୁଡ଼ିକ ସାର୍ କୋଉଠି ରହିଲା? ବର୍ତ୍ତମାନ ବାହାର ରତ୍ନଭଣ୍ଡାର ଗୁଡ଼ିକ ପ୍ରାୟ ଯେମିତି ଯେଉଁ ଅବସ୍ଥାରେ ଥିଲା ସେଇଟା ତ ଡେଲି ୟୁଜ୍ ହେଉଛି, ସେଠୁ କଢ଼ା ହେଉଛି, ସେଠି ରହୁଛି, ସେଠି ରହୁଛି କିଛି ବାହାରେ। ତେଣୁ ବାହାର ରତ୍ନଭଣ୍ଡାରଟା କିଏ ତାକୁ ମ୍ୟାନେଜ୍ କରେ? ଆମର ଭଣ୍ଡାର ମେକଅପ୍ ସେଇ ଚାବି ଖୋଲିଲେ, ସେଇ ଦେଖେଇଲେ, ସେଇମାନେ ତାକୁ ନେଇକି ଆଉ ଗୋଟେ ଜାଗାକୁ ଗଲେ ସେମାନେ ଆଜିଠୁ ବି ସେଇଟାକୁ ବ୍ୟବହାର କରିବେ। ଆଜି ବି ନୀତିକାନ୍ତି ଅଛି, ସେଇଟା ଷ୍ଟ୍ରଙ୍ଗ ରୁମ୍ କ'ଣ ସେଇଟା ଡେଲି ଖୋଲା ହୁଏ, ଡେଲି ହୁଏ। ସେଇଟା କ'ଣ ବାହାର ଭଣ୍ଡାର ରହିଛି? ସେଇଟା ଯୋଉଟା କରାହେଇଛି ଟେମ୍ପୋରାରି ରତ୍ନ ଭଣ୍ଡାର, ତାର ଗୋଟେ ସେକ୍ସନଟା ବାହାର ବାହାର ରତ୍ନ ଭଣ୍ଡାର ସେଠି ତାଙ୍କ ଦାୟିତ୍ୱରେ ରଖାଯାଇଛି, କାରଣ ସେମାନେ ଡେଲି ନବା ଆଣିବା କରିବେ, ନିଜେ ସବୁଦିନ ବ୍ୟବହାର କରିବେ। ଆଉ ସେଇଟା କ'ଣ ସବୁଦିନ ଚେୟାରମ୍ୟାନ୍ ଆସିବେ ନା ବନ୍ଦର ପ୍ରଶାସନ ଆସିବ? ସାର୍ ଚାବି ଯେହେତୁ କଟାଗଲା ଖୋଲିଲାନି ବୋଲି ମଧ୍ୟ ସୂଚନା ଆପଣ ପୂର୍ବରୁ ବି ଦଉଥିଲେ, ତେଣୁ ତାକୁ ବର୍ତ୍ତମାନ ଚାବି ଖୋଲା ହେଇନି ନ୍ୟାଚୁରାଲି, କଳଙ୍କି ଲାଗିପାରେ, ଡୁପ୍ଲିକେସନ ହେଇପାରେ, ତାର ମେନି ପସିବିଲିଟି ଲାଗିଛି, ଡୁପ୍ଲିକେଟ୍ ଚାବି ଚାଲିଛି, ଡୁପ୍ଲିକେସନ ବି ହେଇପାରେ। ଯାହା ହଉ ଖୋଲା ହେଇଛି, ଯାହା ହଉ ଖୋଲା ହେଇଛି, ଆଉ ସେ ବିଷୟରେ ଫରେନ୍ସିକ୍ ଏକ୍ସପର୍ଟ ମାନେ କହିପାରିବେ ଯେ ସେଟା ଅରିଜିନାଲ ନା ଡୁପ୍ଲିକେଟ୍। ସାର୍ ଇନଭେଣ୍ଟୋରୀ ଯୋଉ ରହିବ, ଇନଭେଣ୍ଟୋରୀ କେମିତି ରହିବ? ରିନୋଭେସନ ଆଗ ହବ ନା ଇନଭେଣ୍ଟୋରୀ ଆଗ ହବ, ଏବଂ ଇନଭେଣ୍ଟୋରୀ କୋଉଠି ହବ? ମାନେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଗୋଟାଏ ଚଳନ୍ତି, ଗୋଟାଏ ଅଚଳନ୍ତି। ଆଜ୍ଞା, ଚଳନ୍ତି ଆସେଟ୍ର ଇନଭେଣ୍ଟୋରୀ ହବ। ଆଜ୍ଞା, ଅଚଳନ୍ତି ଆସେଟ୍ ବା ମନ୍ଦିରର ରିପେୟାର ହବ। ଆଜ୍ଞା, ସେଟା ଦୁଇଟା ଡିଫରେଣ୍ଟ କମ୍ପୋନେଣ୍ଟ। ଆଜ୍ଞା, ତେଣୁ ଜାଗାଟା ଖାଲି କରିକି ଇନଭେଣ୍ଟ୍ରୀ କରି ଜାଗାଟାକୁ ଖାଲି କରିଦେଲା ପରେ ସ୍କୋପ୍ ଟୁ ରିପେୟାର, ଇନଭେଣ୍ଟୋରୀ ଯୋଉ ହବ ସେଟା ଅସ୍ଥାୟୀ ରତ୍ନଭଣ୍ଡାର ଯୋଉ ରଖାଯାଇଛି, ଯୋଉଠି ସୁରକ୍ଷିତ ଆସିକି ରଖାଯିବ ସେଠି ହବ, କିନ୍ତୁ ବାରମ୍ବାର ରିନୋଭେସନ ପରିସ୍ଥିତି ଦେଖିକି କୋଉଠି ହବ ଠିକ ସେ ବିଷୟରେ ବି ଆଜି କହିସାରିଛନ୍ତି। ବର୍ତ୍ତମାନ ଆନ୍ତରୀଣ ଭାବେ ଠିକ କରାହେଇଛି, ରିପେୟାର ପରେ ଭିତରକୁ ଯିବ, ପୁଣି ଥରେ ରିନୋଭେସନ ସିଲ୍ଡ କମ୍ପୋନେଣ୍ଟ ଜିନିଷ ଗୁଡା ଯିବ, ସେଇଠି ଖୋଲା ହେଇଛି, ଫେରେ କ'ଣ ହବ, କଣଟା ଅସୁବିଧା ହଉଛି, ଇନ୍ ଏ ସେଫ୍ ପ୍ଲେସ୍। ଆମେ ଭାବିପାରିବା ଯେ ଯୋଉ ଜଗନ୍ନାଥ ପ୍ରେମୀ ମାନେ ଆଶା ରଖିଥିଲେ ଯେ ଇନଭେଣ୍ଟୋରୀ ହବ ଏବଂ ତା ଭିତରେ କଣ କଣ ରହିଛି, ମହାପ୍ରଭୁ ଯେମିତି ଗାଇଡ କରିବେ ସେମିତି ହବ। ଆଜ୍ଞା, ସେମିତି ହବ, ସେ ଆଜି ଏମିତି ଗାଇଡ କରୁଛନ୍ତି, କାଲି ତାଙ୍କ ଇଚ୍ଛା ହବ ଯଦି ସେ ଯଦି ଆମକୁ ଅନ୍ୟ ପ୍ରକାର ମାର୍ଗଦର୍ଶନ ଦେବେ ଆମ ମୁଣ୍ଡରେ, ସେଇଟା ବି କମିଟି ଟେକ୍ଅପ୍ କରିପାରେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପୁରା 4 ଘଣ୍ଟାର ପ୍ରକ୍ରିୟା ରହିଥିଲା, ଭିତରେ ରହିଥିଲେ ତଦାରଖ କମିଟିର ସଦସ୍ୟଙ୍କ ସମେତ ଅନ୍ୟ ବୈଷୟିକ କମିଟି, ଏବଂ ରତ୍ନଭଣ୍ଡାରକୁ ନେଇ ଯେଉଁ ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ରହିଥିଲା ସେହି ଏସ୍ଓପି ଅନୁସାରେ ହିଁ ତାକୁ କାର୍ଯ୍ୟ କରାଯାଇଥିଲା। ଅର୍ଥାତ୍ ପ୍ରଥମେ ବାହାର ରତ୍ନଭଣ୍ଡାର ଯାହା ଉନ୍ମୁକ୍ତ ଥିଲା, ତା ଭିତରୁ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କର ନିତ୍ୟ ବ୍ୟବହାରର ଜିନିଷ ଗୁଡ଼ିକ ତାକୁ ଆଣିକି ସ୍ଥାନାନ୍ତର କରି ରଖାଯାଇଥିଲା କୋଉଠି ନା ଷ୍ଟ୍ରଙ୍ଗ ରୁମ୍ରେ, ଯେଉଁ ଖଟ ସେ ଯେଉଁ ଘର କୁହନ୍ତୁ ବା ଚାଙ୍ଗଡ଼ା ଘର କୁହନ୍ତୁ, ଯେଉଁଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ଏବଂ ତାକୁ ସେବକଙ୍କ ଦାୟିତ୍ୱରେ ଦିଆଯାଇଥିଲା। ଏବଂ ଯେଉଁ ଭିତର ରତ୍ନଭଣ୍ଡାରର ତାଲା ରହିଥିଲା ଯେହେତୁ ଚାବି ଖୋଲିନଥିଲା ଏବଂ ତାକୁ କାଟି ଦିଆଯାଇଥିଲା, ଏବଂ ଭିତରକୁ ଯାଇକି କମିଟି ମଧ୍ୟ ସ୍ଥିତି ଦେଖିଥିଲେ, ଏବଂ ସ୍ଥିତି ଦେଖିବା ପରେ ସେଠି ଜାଣିଥିଲେ ଯେ ସିନ୍ଦୁକ ଏବଂ ବଡ଼ ବଡ଼ ପ୍ରାୟ 5ଟି ସିନ୍ଦୁକ ରହିଛି, ଆଲମିରା ରହିଛି, ନିଶ୍ଚିତ ଭାବରେ ତା ଭିତରେ ଦେଖିଥିଲେ ଏବଂ ତାକୁ ଖୋଲି ନଥିଲେ ଯେହେତୁ ଏ ସମୟ ସାପେକ୍ଷ କଥା। ଏକୁ ସିଫ୍ଟିଂ କରିବା, ସୁରକ୍ଷିତ ଭାବରେ ଆଣିକି ଷ୍ଟ୍ରଙ୍ଗ ରୁମ୍ରେ ରଖିବା, ଆସନ୍ତାକାଲି ବାହୁଡ଼ା ଅଛି, ଆଜି ସନ୍ଧ୍ୟା ଦର୍ଶନ, ପରେ ପରେ ସୁନାବେଶ, ନୀଳାଦ୍ରି ବିଜେ, ତେଣୁ ପ୍ରଶାସନ ପାଇଁ କିଏ କାଟିକର ପାଠ ହେବ, ତେଣୁ ଆଗାମୀ ଦିନରେ ଆକୁ ନିଷ୍ପତ୍ତି ନିଆଯିବ, 8-10 ଦିନ ବୋଲି ଆମେ କହିପାରିବା, ତା ଭିତରେ ନିଷ୍ପତ୍ତି ନିଆଯିବ। ଏବଂ ଯେମିତି କୁହାଯାଉଛି ଯେ ତାପରେ ଯେତେବେଳେ ଖୋଲିବ, ତା ଭିତରକୁ ଯେତେବେଳେ ଯିବେ, କାହିଁକି ନା ପୁଣି ଥରେ ତାକୁ ଗୋଟିଏ ଚାବି ପକେଇ ଦିଆଯାଇଛି, ତାଲା ନୂଆ ତାଲାଟିଏ ପକେଇ ଦିଆଯାଇଛି ଏବଂ ତାକୁ ନେଇକି ଟ୍ରେଜେରୀରେ ଜମା କରାଯାଇଛି, ଏବଂ ନିଶ୍ଚିତ ଭାବରେ ତା ଭିତରେ ଯେତେବେଳେ ମରାମତି ହୋଇସାରିବ ଏସ୍ଆଇ, ଯେତେବେଳେ ସୁରକ୍ଷିତ ଭାବରେ ତାକୁ ସିଫ୍ଟିଂ କରାଯିବ ଏବଂ ତାପରେ ମରାମତି କରିବେ ଏସ୍ଆଇ, ମରାମତି କରିସାରିବେ ପୁଣି ଥରେ ସେ ରତ୍ନ ଗୁଡ଼ିକ ଭିତରକୁ ଯିବ ଏବଂ ସେଇଠାରେ ହିଁ ଗଣତି ମଣତି କରାଯିବ, ଯାହା ସୂଚନା ମଧ୍ୟ ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ରତ୍ନର ଇନଭେଣ୍ଟୋରୀ ମଧ୍ୟ ହବ, 1978 ମସିହାରେ ଯେଉଁ ସୁନା ରୂପା ରହିଥିଲା ଏବଂ ଯାହା ରତ୍ନ ରହିଥିଲା ବୋଲି ଆକଳନ କରାଯାଉଥିଲା ବା ଯାହା ଆର୍ଟିଆଇ ତଥ୍ୟରୁ ସୂଚନା ମିଳିଥିଲା, ସେହି ମେଳକ ଅନୁସାରେ ହିଁ ରତ୍ନ ସୁରକ୍ଷିତ ରହିବା ଦରକାର ଏବଂ
सबुठ बड़ कथा है आज जो प्रक्रिया मोटामोटी भाव सफल होती प्रथम एसओपी जहाँ रही ताला भंगा हो द्वितीय जो रही सुरक्षित भाव में भितर रत्न भंडार जिनस को सिफ्टिंग तृतीय एसओपी ही रही इनभेटरी पूरी भिडियो जर्नालीस्ट विक्रम प्रदर्शन महांती अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।